लक्षण नथिले कोविड टेस्ट नौ करीबा को जनस्वास्थ्य निर्देशकों को परामर्श संक्रमितों का संस्पर्श रहा सी जो लक्षण ना ही तबे टेस्ट कुन्ना राज्यों रे डबल सेंचुरी मारिला ओमिक्रॉन पूर्णी चिन्हटा हेले बत्तीस आक्रांता

ପୌର ପରିଷଦ ଅଧ୍ୟକ୍ଷ ପଦ ଲାଗି ଚିଠା ସଂରକ୍ଷଣ ତାଲିକାରେ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ନଅଟି ସ୍ଥାନରେ ସଂରକ୍ଷଣ ରଖାଯାଇଥିବା ବେଳେ ଅନୁସୂଚିତ ଜନଜାତିଙ୍କ ପାଇଁ ଆଠଟି ସ୍ଥାନ ସଂରକ୍ଷିତ ରଖାଯାଇଛି ଶହେ ସାତ ଆସନରୁ ମହିଳାଙ୍କ ପାଇଁ ଚଉବନଟି ଆସନ ସଂରକ୍ଷିତ ରହିଛି ଆଜି ଭାରତୀୟ ସେନା ପାଳନ କରୁଛି ଚଉସ୍ତରି ତମ ପ୍ରତିଷ୍ଠା ଦିବସ ଭାରତୀୟ ସେନାର ପ୍ରଥମ ଭାରତୀୟ କମାଣ୍ଡର ଇନ ଚିଫ ଭାବେ ફિલ્ડ માર્શલ કે એમ કપરીયા ઉયરી પંદર તારીખ દિશા શેષ બ્રિટીશ કમાન્ડર ઇન ચીફ

ମହାନ ସ୍ଵାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଦିବସରୁ ଏହି ସମାରୋହ ପର୍ବ ଆରମ୍ଭ ହେବ

ଉତ୍ତରପ୍ରଦେଶ ବିଧାନସଭାର ପ୍ରଥମ ଓ ଦ୍ବିତୀୟ ପର୍ଯ୍ୟାୟ ମତଦାନ ପାଇଁ ଭାଜପା ପ୍ରାର୍ଥୀ ତାଲିକା ପ୍ରକାଶ କରିଛି ଭୋଟିଂ ହେବାକୁ ଥିବା ଅଠାବନ ଟି ଆସନରୁ ଭାଜପା ସତାବନଟି ଓ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟିଂ ହେବାକୁ ଥିବା

নির্বাচন কমিশনর অধ্যক্ষতায় আজ পঞ্চায়েত নির্বাচনক নিয়ে এক গুরুত্বপূর্ণ বৈঠক অনুষ্ঠিত হয়ে যাই সবু জিলাপা ও এসপি সহ বৈঠক করেছেন নির্বাচন কমিশনার নির্বাচনক অবাধ স্বচ্ছ ও নিরাপদ করা বৈঠকরে আলোচনা হয়েছি আস্ত ফেব্রুয়ারী ষোল রু পাঁচটি পর্যায়ে রাজ্যের পঞ্চায়েত নির্বাচন ভোট গ্রহণ হব নির্বাচন কমিশন বৈঠক পরে প্রতিক্রিয়া রক্ষি পুলিশ ডিজি সুনীল বংশাল

लक्षण नथिले कोविड टेस्ट न करबाकु परामर्श दैछन्ती जनस्वास्थ्य निर्देशक निरंजन मिश्र संक्रमितक संस्पर्श रे आसीथिले मध्य जदि कोनोसी लक्षण नाही तबे टेस्ट करबा दरकार नाही बोली से कहैछन्ती से आहरी सूचना आज सुधा एकसठ पॉजिटिव पजिटिवे मात्र डाक्टर खाना रे दुई 2% रु कम रे अच्छा आईसीयू रे प्राय 300 लोक अच्छा से भले अनावश्यक भाबे मेडिसिन व्यवहार नकामर्श दे वायरल फ्लू एंटीबायोटिक दरकार नहीं जो ना से किछि मेडिसिन दिया जाउनी लक्षण मेडिसिन दिया जाउची कोरोना आक्रांतक आक्रांतरोध सरीबा परे आरटीपी

ରାଜ୍ୟରେ ପୁଣି ବଢ଼ିଲା ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟରେ ପୁଣି ବତିଶ ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏନେଇ ଆଇଏଲଏସ୍ ପକ୍ଷରୁ ସୂଚନା ଦିଆଯାଇଛି ଏହା ସହିତ ରାଜ୍ୟରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ଦୁଇଶହ ଦୁଇକୁ ବୃଦ୍ଧି ପାଇଛି ଡିସେମ୍ବର ଏକୋଇଶରେ ରାଜ୍ୟରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବେ ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ ଆଜିଠାରୁ ରାଜ୍ୟରେ ପୁଣି ଖସିବ ପାରଦ ବର୍ଷା ଛାଡ଼ିବା ପରେ ଶୀତ ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତିନିରୁ ଚାରି ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସିବାର ସମ୍ଭାବନା ରହିଛି ଆଜି ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା ଖସିବାର ସମ୍ଭାବନା ରହିଛି ତେବେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବ ଆସନ୍ତାକାଲିଠାରୁ କୁହୁଡ଼ି ବଢ଼ିବାର ସମ୍ଭାବନା ରହିଛି ଏବେ ତ ସମୟ ସାରିଛି ଧରିତ୍ରୀ ବୁଲେଟିନ୍କୁ ଏଇଠି ରଖୁଛୁ ଅଧିକ ଖବର ପାଇଁ ଲଗ୍ ଇନ୍ କରନ୍ତୁ ଧରିତ୍ରୀ ନମସ୍କାର